अहमदाबाद रे जो माने दुर्घटना घटी बहुत लोक भी मरी जाइछन्ति। मु भी काली देखुଥିଲି ଟିକେ न्यूज व्यूज ଟିକେ देखुଥିଲି ଆଉ କେତେ ଜଣ ପାଖାପାଖି ମରିଛନ୍ତି ପାଖାପାଖି ମରିଛନ୍ତି ବହୁତ ମାନେ କେତେ 200। ତ ହ୍ୟାଲୋ ଗାଇସ୍ ଆପଣମାନେ ସମସ୍ତେ କେମିତି ଅଛନ୍ତି ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସେମିତି ସବୁଦିନ ଭଲରେ ଥାନ୍ତୁ। ତ ଆମର କଣ କଣ ବସା ବସି ହେଇଯାଇଛି ଆଉ ରଜ ତ ଫାଇନାଲି ଆଜି ଲାଷ୍ଟ ରଜ ଆଉ କାଲି ମଟନ ଫଟନ କରିଦେଇଥିଲେ ଘରେ ଘରେ ଖାଇଲେ ମୁଁ କିନ୍ତୁ ଖାଏ ନାହିଁ ତ ମୁଁ ଆମର ଆଳୁ ଚକଟା ସହିତ ଖାଇଦେଲି। ଆଉ ବୁଢୀ ଏବେ ଟିକେ ଖରକା ଖରକି କରୁଛି ଦେଖିପାରୁଥିବେ କାମ ଫାମ କରୁଛି ଟିକେ ସିଆଡେ ଅଛି। ଆଳୁ ସିଝଉଛି ବୋଧେ ଆଳୁ ନା ତୁଣ ମୁଁ ବି ଟିକେ ଭଲ ଦେଖି ନାହିଁ ତ ଏମିତି ହେଇଥିବ ଗୋଟେ କି ତୁଣ ରନ୍ଧୁଥିବ ଆଉ ବୁଢୀ ଯାହା ହେଲେ ରନ୍ଧି ଦଉଛି ଆଉ। ତ କାଲି ବର୍ଷା ବି ପ୍ରବଳ ହେଲା ବର୍ଷା ମାନେ ବହୁତ ଜୋର ହେଲା ବର୍ଷା ପ୍ରବଳ ବର୍ଷା ଆଉ ଲାଇଭ୍ ଷ୍ଟ୍ରିମ୍ରେ ତ କହୁଥିଲି ଆଉ ଲାଇଭ୍ ଷ୍ଟ୍ରିମ୍ରେ ଅଳ୍ପ ଆସିଲେ ଭାଇ ଭଉଣୀ ମାନେ କେତେ ଜଣ ଆସିଥିଲେ ପାଖାପାଖି 50 ଜଣ କେତେ ହେବେ ଆସିଥିଲେ କିନ୍ତୁ ଚାଟ୍ ଜମା କରୁନଥିଲେ। ତ ଲାଇଭ୍ ଷ୍ଟ୍ରିମ୍ରେ ଆସ ସମସ୍ତେ କାଲି ଲାଇଭ୍ ଷ୍ଟ୍ରିମ୍ ଆଉ ଥରେ କରାହେଉଛି ତ କାଲି ଆସ ଆଉ ଥରେ ଆଉ ବହୁତ କମ୍ ଆସୁଛ ତ ଲାଇଭ୍ ଷ୍ଟ୍ରିମ୍ରେ ଲାଇଭ୍ରେ ଚାଟ୍ ବି କରୁନ ଜମା ଆସୁଛ କିନ୍ତୁ ଚାଟ୍ ବି ଜମା କରୁନ ତ ଆସ ଚାଟ୍ କର ଲାଇଭ୍ରେ ଟିକେ କଥା ହେବା। ତ ଆଉ ଗୋଟେ ଲାଇଭ୍ରେ ଆମର ମାନେ ଦେଖାହେବ କାଲି ଆଉ କାଲି 2ଟା ବେଳେ ଦେଖାହେବ। ତ କଣ କଣ ବାହାରୁଛି କାମରେ ହାତରେ ଏଇଟା ଗୋଟେ କଣ ବାହାରିଛି ଯେ ବହୁତ ଜୋର କୁଣ୍ଡଉଛି ପ୍ରବଳ କୁଣ୍ଡଉଛି ଏଇଠି ଗୋଟେ କଣ ତାର ବହୁତ ଦିନ ହେଲାଣି ବାହାରିଛି ପାଖାପାଖି 2-3 ଦିନ ହେଇଯିବ ଗରମ ବି ପ୍ରବଳ ଲାଗୁଛି ଗରମରେ ବୋଧେ ଏଇ ଯେଉଁ ଝାଳ ଖସୁ ବୋଧେ ବାହାରି ଯାଇଛି ସେଇଆ ବାହାରୁଛନ୍ତି। ଆମର ଦେଖିପାରୁଥିବେ ନୂଆ ସୁଟ୍ଟା ଏଟା ଏଟା ଦେଖିପାରୁଥିବେ କେମିତି ଲାଗୁଛି ସୁଟ୍ଟା କେତେ ଟଙ୍କା ଦେଇକି କିଣିଛି ଭଲ ଲାଗୁଥିବ ତ ଭଲ ଲାଗୁଛି ତ ଭଲ ଲାଗୁଛି ଓକେ ଓକେ। ଆଉ ମାନେ ଏଇ ଅହମ୍ମଦାବାଦରେ ଯେଉଁ ମାନେ ଦୁର୍ଘଟଣା ଘଟିଛି ବହୁତ ଲୋକ ବି ମରିଯାଇଛନ୍ତି। ମୁଁ ବି କାଲି ଦେଖୁଥିଲି ଟିକେ ନ୍ୟୁଜ ଫ୍ୟୁଜ୍ ଟିକେ ଦେଖୁଥିଲି ଆଉ କେତେ ଜଣ ପାଖାପାଖି ମରିଛନ୍ତି ପାଖାପାଖି ମରିଛନ୍ତି ବହୁତ ମାନେ କେତେ 200 ମାନେ 200ରୁ ବାହାରି ଯିବେ ବୋଧେ ମାନେ ଜଣେ ହିଁ ବଞ୍ଚିଛନ୍ତି ଆଉ ସବୁ ଆଘାତ ହେଇକି ମୃତ୍ୟୁବରଣ କରିଦେଇଛନ୍ତି ଆଉ ବହୁତ ଦୁଃଖର କଥା। କେତେ ତାରିଖ ହେଲା 12 ତାରିଖ ହେଲା ଏଇ ଜୁନ 12 ତାରିଖ ହେଲା ବୋଧେ ଜୁନ 12 ତାରିଖ 1:38 ହେଇଛି ଏଇ ଦୁର୍ଘଟଣା ତ ବହୁତ ଦୁଃଖର କଥା। ଆଉ ଗୋଟେ ଦେଖିଥିଲି ମାନେ କେତେ 1941 ମସିହାରେ ଯାହା ହେଇଥିଲା ନା ଯେମିତି ହେଇଥିଲା ସବୁ ଦୁର୍ଘଟଣା ମାନେ ଯାହା ହେଇଥିଲା ଆଉ ସେଇଟା ଏବେ ବି ରିପିଟ୍ ହେଉଛି ମାନେ 2025ରେ ବି ସେଇଭଳି ଦୁର୍ଘଟଣା ଘଟିଛି। ଆଉ ତ ଗାଇସ୍ ରହୁଛି।